नमस्कार विषम कटक ब्लॉक रो पुरली ग्राम को जीवा झाड़ उत्पादक गोष्ठी सभ्य माने झाड़ नूतन भाव किपर बांधुंट आसत तो देख नमस्कार झाड़ू बांधा बोलते कम चल छे झाड़ू बांधवार जेंती सीखा है जी सेंती बांधी बहुत ट्रेनिंग पाई जमा ओडिशा जीविका मिशन तरफ रु सर माने आसथिले आ हम दिटा ग्रुप को ट्रेनिंग दे छन से ट्रेनिंग रु कोन सिखिलो एबे किमती बांधचो दीदी हम दुई प्रकार सिखिथिलु गोटे प्लास्टिक डोरी रे आउ पाइप रे अगरु केमिति बांधथिलो ए सब जिंस व्यवहार करू नथिलो के दीदी आगे इमती जना ना तो आम छिया दौड़ी से ये धामन दौड़ी बोलबे से दौड़ी आम गुठू प्लास्टिक दौड़ी कमी बांधु मत टे शिख कि हाँ दीदी देखु सैज कर बंधा है दुईटा भांदीबा एटा तो आमे भांदिलु समान करी काटिबा एबे आमे दौड़ी बांधिबा देखा जीवा पाई अन्य रंग दौड़ी जोड़ा एबे पुणी लास्ट रे तारो बांधिबा तीनटा आंगुठी को छाड़ी करी एती तार बांधबू
ଶିଖେଇଲା ଦିଦି ତ ଏମିତି ବାନ୍ଧିଲେ ତମର କି ଲାଭ ହଉଛି ସେଗି ପା ଡର କଡ଼େ ଗାତିକି ସବୁ ତିରିଶ ଚାଳିଶ ଗୋଟା ଗାତିକେଲ ମୋ ପିବେ ସବୁ ନିଆ ପଲିଥିନ ଡୋର ଲେଖେ ଷାଠିଏ ସତୁରି ଗୋଟା ଗାତିକି ତମେ ଏଇଟା କହିଲ ଯେ ମୁଁ ବୁଝିପାରିଲି ନାହିଁ ମା ଓଡ଼ିଆରେ ଟିକେ କହିକି ବୁଝେଇ କୁହ ମୋତେ ଆଗରେ ଚିଆଡ଼ ଦୌଡ଼ିରେ ଷାଠିଏ ତିରିଶ ଚାଳିଶ ଗାତୁଥିଲେ ଏବେ ପ୍ଲାଷ୍ଟିକ ଡୋରରେ ପଚାଶ ଷାଠିଏଟା ଗାତୁଛି ଆଉ ମଧ୍ୟ ଗୋଟେ ଝାଡ଼ୁ ପିଛା ପାଞ୍ଚରୁ ଛଅ ଟଙ୍କା ଅଧିକ ଲାଭ ହେଉଛି ଆଉ ଦିଦି ବେଳେ ତମେ ଭଲ କରୁଛ ତମେ କରୁଛ ମୁଁ ଦେଖିବି ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ କୁର୍ଲି ଏରିଆରେ ପାଖାପାଖି ଆପଣଙ୍କର ପଚାଶ ଷାଠିଏ ଟ୍ରକ୍ ଝାଡ଼ୁ ପ୍ରତିବର୍ଷ ଆସୁଛି ଯେଉଁଟାକି ଆପଣଙ୍କର ରାୟପୁର ଆଉ ଆନ୍ଧ୍ରପ୍ରଦେଶର କିଛି ଟ୍ରେଡର୍ସ ଆସିକରି ବହୁତ ଶସ୍ତା ରେଟ୍ରେ କିଣିକି ନେଇଯାଉଛନ୍ତି ଆମର ଚିନ୍ତାଧାରା ଏହା ଥିଲା ଓଡ଼ିଶା ଜୀବିକା ମିଶନର ଆମେ ମାଆମାନଙ୍କୁ ତାଲିମ ଦେଇକରି ପ୍ରଡ୍ୟୁସର୍ ଗ୍ରୁପ୍ ମାଧ୍ୟମରେ କିଛି ଭ୍ୟାଲୁ ଆଡ଼୍ କରିବା ଯାହାଦ୍ୱାରା କି ମାଆମାନଙ୍କର ଦୁଇ ପ୍ରକାର ଇନକମ୍ ଆସିବ ଗୋଟେ ହେଲା ଯେଉଁ ମାଆମାନେ ଝାଡ଼ୁ ବାଇଣ୍ଡିଂ ଟ୍ରେନିଂ ନେବେ ସେମାନେ ଯଦି ବାଇଣ୍ଡିଂ କଲେ ୱେଜେସ୍ଟା ଯେମିତି ଆସିପାରିବ ଦ୍ୱିତୀୟରେ ମାଆମାନଙ୍କର ଯେଉଁ ଝାଡ଼ୁ ଆସୁଛି ସେମାନେ ଆଗରୁ ସିଆଡ଼ି ଦୌଡ଼ିରେ ବାଇଣ୍ଡିଂ କରୁଥିଲେ ଯେଉଁଟାକି ଚିପ୍ ରେଟ୍ରେ ଆପଣଙ୍କର ଲୋକାଲ୍ ମାର୍କେଟରେ ସେଲିଂ କରୁଥିଲେ କିଛି ଟ୍ରେଡର୍ସକୁ ସେଲିଂ କରୁଥିଲେ ଆମର ଏହି ଚିନ୍ତାଧାରା ରହିଲା ଯେ ମାଆମାନେ ଯଦି ବାଇଣ୍ଡିଂ କରିବେ ଆପଣଙ୍କର ପ୍ଲାଷ୍ଟିକ୍ ଦୌଡ଼ିରେ କିମ୍ବା ପାଇପ୍ରେ ଯଦି ଭର୍ତ୍ତି କରିବେ ଆଉ ପାଞ୍ଚରୁ ଛଅ ଟଙ୍କା ଗୋଟେ ଝାଡ଼ୁ ପିଛା ତାଙ୍କୁ ଲାଭ ଆସିବ ଏହି ଦୁଇ ପ୍ରକାର ଚିନ୍ତା ନେଇକରି ଆମେ ମାଆମାନଙ୍କୁ ତାଲିମ ଦେଇଛୁ ତା ଛଡ଼ା ଆମେ ଏହା ଚିନ୍ତା କରିଛୁ ଯେ ଓର୍ମାସ ତରଫରୁ ମାଆମାନଙ୍କ ଯେଉଁ ଝାଡ଼ୁ ବାଇଣ୍ଡିଂ ହେଉଛି ତାକୁ ମାର୍କେଟିଂ କରାଇବୁ ତତ୍ସହିତ ଯେଉଁଠି ଯେଉଁଠି ବି ଆମର ଓଡ଼ିଶାରେ ମେଳା ହେଉଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ସେଠିକୁ ଆମେ ମାଆମାନଙ୍କୁ ପଠାଇକରି ମାର୍କେଟିଂ କରାଇବୁ ବୋଲି ଚିନ୍ତା ରଖିଛୁ